ଭିତରେ ସ୍ମାର୍ଟ କାର୍ଡ ବଣ୍ଟନ, ବାହାରେ ଜୋରଦାର ପ୍ରତିବାଦ। ପ୍ରତିବାଦ ଓ କଡ଼ା ସୁରକ୍ଷା ମଧ୍ୟରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 12 ବ୍ଲକ ଓ 3 ପୌରାଞ୍ଚଳରେ 1,79,970 ପରିବାରର 6,48,919 ଜଣ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ 5 ଦିନ ମଧ୍ୟରେ ବଣ୍ଟାଯିବାର କାର୍ଯ୍ୟକ୍ରମ ରହିଛି। ଏହାସହ କନ୍ଧମାଳ ପାଇଁ 839,15,00,000 ଟଙ୍କାର 274 ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। 227 ପ୍ରକଳ୍ପରେ ଉଦ୍ଘାଟନ କରିବା ସହ 46 ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବହୁତ ଖୁସି ଯେ ବିଜୁ ସେତୁ ଯୋଜନାରେ ଜିଲ୍ଲାରେ 120 କୋଟି ଟଙ୍କାରେ ଅନୁସ୍ତରିଛି ଗ୍ରାମ ପଞ୍ଚାୟତରେ ଯୋଗାଯୋଗର ଉନ୍ନତି କରାଯାଇଛି। ଏହାଦ୍ୱାରା 2,00,000 ଲୋକ ଉପକାର ପାଇଛନ୍ତି। ଦାଗି ମନ୍ତ୍ରୀମାନଙ୍କୁ ରାଜ୍ୟ ସରକାର ସୁରକ୍ଷା ଦେଉଥିବା ଅଭିଯୋଗରେ ମୁଖ୍ୟମନ୍ତ୍ରୀଙ୍କ କନ୍ଧମାଳ ଗସ୍ତକୁ ଜୋରଦାର ବିରୋଧ କରିଥିଲେ ବିରୋଧୀ। ବିଜେପି ପକ୍ଷରୁ ଫୁଲବାଣୀ ମାଦିକୁନ୍ଦା ଛକଠାରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା। ସେହିପରି ନାରାୟଣୀ ରୋଡ୍ଠାରେ କଂଗ୍ରେସ କର୍ମୀମାନେ ଦେଖାଇଥିଲେ କଳା ପତାକା। ମମିତା ମେହର ହତ୍ୟା ମାମଲାରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମାହାଙ୍ଗା ଡବଲ ମର୍ଡର ଘଟଣାରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ସହ ଗିରଫ ଦାବି କରିଥିଲେ ବିରୋଧୀ। ମାମାନଙ୍କର ଇଜ୍ଜତ ପୁନଃବୃଦ୍ଧି, ଦରଦାମ ବୃଦ୍ଧି ହେଉଛି, ଲୋକଙ୍କୁ ମିଛ ସୃଷ୍ଟି ଦେଇ ଯେଉଁଭଳି ଭାବରେ ଆଜି ଚାଲିଛି, ତାକି ଆଜି କଂଗ୍ରେସ କମିଟି ଦୃଢ ବିରୋଧ କରୁଛୁ। ଭାରତୀୟ ଜନତା ପାର୍ଟି କ୍ରିମିନାଲାଇଜେସନ ପଲିଟିକ୍ସ କରିଥିବା ନବୀନ ପଟ୍ଟନାୟକକୁ ଏଠିକୁ ଫେରିଯିବା ପାଇଁ କୁହାହଉଛି। ସବୁଠି ବିରୋଧ ଓ ପ୍ରତିବାଦ, ହେଲେ ନିଦା ବିଷ୍ଟୁ ସାଜିଛନ୍ତି ରାଜ୍ୟ ସରକାର। ନା କିଛି କହୁଛନ୍ତି ସରକାର, ନା ମୁହଁ ଖୋଲୁଛନ୍ତି ମନ୍ତ୍ରୀ। ସେପଟେ ମନ୍ତ୍ରୀ ଅଶୋକ ପଣ୍ଡା କହୁଛନ୍ତି ଯାହା କହିବା କଥା କହିସାରିଛନ୍ତି ମୁଖପାତ୍ର। ମାନେ ମମିତା ମେହର କେସରେ ସେ ପ୍ରଶ୍ନ ଉତ୍ତର ଦଳର ମୁଖପାତ୍ର ମାନେ ଦେଇସାରିଛନ୍ତି। ମମିତା ନିଆଁରେ ଜଳୁଛି ରାଜ୍ୟ, କିନ୍ତୁ ମନ୍ତ୍ରୀଙ୍କ ମୁହଁରେ ତୁଣ୍ଡି। ପ୍ରଶ୍ନ ଉଠୁଛି, କ୍ଷମତା କେନ୍ଦ୍ରର ପାଖ ଲୋକ ହୋଇଥିବାରୁ ଭାବମୂର୍ତ୍ତିକୁ ପଛ କରି କ୍ୟାପ୍ଟେନ୍ଙ୍କୁ ସୁରକ୍ଷା ଦେଉଛନ୍ତି କି ରାଜ୍ୟ ସରକାର? କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।